ମୁମ୍ବାଇ ଯାଇଥିଲି। ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି, ମତେ ଲେଖିଲେ, "ଆଜ୍ଞା, ଆପଣ କଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ?" ଶୁଣିଲେ ତ ଦର୍ଶକ ବନ୍ଧୁ, ନିଶା ମହାରଣା କ'ଣ କହୁଛନ୍ତି? ଆଚ୍ଛା ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଏହା ସତ ନା ମିଛ? କିନ୍ତୁ ମୁଁ କହିବାକୁ ଗଲେ ଏହା 100% ସତ। ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଚାଲୁ କରିବା। ନିଶା ମହାରଣା ଜଣେ ଆମ ଓଡ଼ିଶାର ବେଶ୍ୟା ଅଭିନେତ୍ରୀ। ସେ କାହାରିକୁ ଖାତିର ନକରି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କିନ୍ତୁ ଆଜିକାଲି ସୋଶାଲ ମିଡ଼ିଆରେ ନିଶା ମହାରଣାକୁ ରହିବାକୁ ବହୁତ ଭଲ ଲାଗେ। ସେଥିପାଇଁ ରିସେଣ୍ଟଲି ସେ ମୁମ୍ବାଇ ଯିବାର ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। କିନ୍ତୁ ସେ ଇଣ୍ଡିଗୋ ଫ୍ଲାଇଟ୍ରେ ସେ ମୁମ୍ବାଇ ଯାଇଥିଲେ। କିନ୍ତୁ ଓଡ଼ିଶାର ଲୋକମାନେ ତାକୁ ମେସେଜ୍ କିମ୍ବା କମେଣ୍ଟ କରିବାକୁ ଚେଷ୍ଟା କଲେ ଆଉ ପଚାରିଲେ, "କ'ଣ ନିଶା ମହାରଣା, ଆପଣ ମୁମ୍ବାଇ ବିପି କରିବାକୁ ଯାଇଥିଲେ?" ସେମିତି କ୍ୱେଶ୍ଚନ୍ କରିଥିଲେ ନିଜେ ତେଣୁ ଆପଣ କରିକି ଆଉ ଗୋଟେ କଥା କହିବାକୁ ଚାହୁଁଛି। ପରଦିନ ମୁଁ ମୁମ୍ବାଇ ଯାଇଥିଲି। ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି, ମତେ ଲେଖିଲେ, "ଆଜ୍ଞା, ଆପଣ କଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ?" ଆଜ୍ଞା ହଁ, ଆପଣ ମାନଙ୍କ କଥା ସତ। ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବିପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ଆପଣ ମାନେ, that is clear. ମତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ। ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ। ଆପଣଙ୍କ ଚଢି ଆପଣ ନିଜେ ସମ୍ଭାଳନ୍ତୁ। ମୋ ଇଚ୍ଛା ହବ, ମୁଁ ଦୁଧ ଗାଣ୍ଡି ବିଚ୍ ରୋଡରେ ଦେଖିବି। ଆପଣଙ୍କର ବୁଝିବା ଦରକାର ନାହିଁ। ଆଉ ଅପେକ୍ଷା କରନ୍ତୁ, ମୁଁ ବିପି କଲେ ଆପଣ ମାନେ ଦେଖିବେ, ଆଖି ଗଳେଇକି ଦେଖିବେ। ଶଳା ମା ଗିଆ ଗୁଡାକ, ମାଧୁରଚୋଦ ମଣିଷ, ତମ ମାକୁ ହଁ ଦର୍ଶକ ବନ୍ଧୁ, ଏମିତି ରାଗିକିରି କହିଲେ ନିଶା ମହାରଣା। ଭାବିଥିବେ ଓଡ଼ିଶାର ଲୋକକୁ ମୁଁ ଡରାଇ ଦେବି। କିନ୍ତୁ ନିଶା ମହାରଣା, ଆପଣ ଜାଣିନାହାନ୍ତି, ଆପଣ ଯେତେ ରାଗିକିରି କହିଲେ ବି ପରା ଆପଣ ଓଡ଼ିଶାର ଆଦର୍ଶ। ଆମର ଓଡ଼ିଶାର ଟୋକାମାନେ ଆପଣଙ୍କୁ ଦେଖିଲେ ଚଡ୍ଡି ସମ୍ଭାଳି ପାରୁନାହାନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, କେହି ରାଗିବେନି? ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ବତାଇବେ।